26 ଯୁକ୍ତ 2 ପରୀକ୍ଷା ଫଳ। ଭୁବନେଶ୍ୱର ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ବିଦ୍ୟାଳୟଗୁଡ଼ିକରେ ଦ୍ୱାଦଶ ଶ୍ରେଣୀ ପରୀକ୍ଷାଫଳ 26 ତାରିଖରେ ପ୍ରକାଶ ପାଇବ। ଗୋଟିଏ ଦିନରେ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ବିଭାଗର ଫଳ ବାହାରିବ। ପରିଷଦ କାର୍ଯ୍ୟାଳୟରେ ଅପରାହ୍ନରେ ପରୀକ୍ଷାଫଳ ଘୋଷଣା ପରେ ଛାତ୍ରଛାତ୍ରୀ www.odisharesult.nic.in ରୁ ନିଜ ନିଜର ଫଳ ଜାଣିପାରିବେ। ଏଥିସହ ପରୀକ୍ଷାର୍ଥୀଙ୍କ ବିଦ୍ୟାଳୟ ଇ-ସ୍ପେସ୍ ଓ ଡିଜିଲକର ମାଧ୍ୟମରେ ପରୀକ୍ଷାଫଳ ପାଇବେ। ସୂଚନାଯୋଗ୍ୟ ଯେ ଚଳିତ ବର୍ଷ 3,86,250 ଜଣ ଛାତ୍ରଛାତ୍ରୀ ଯୁକ୍ତ 2 ପରୀକ୍ଷା ଦେଇଛନ୍ତି। ସେମାନଙ୍କ ମଧ୍ୟରେ 3,60,198 ଜଣ ରେଗୁଲାର ଓ 26,052 ଜଣ ଏକ୍ସ ରେଗୁଲାର ପରୀକ୍ଷାର୍ଥୀ ରହିଛନ୍ତି। କଳା ବିଭାଗରେ 2,37,750 ଜଣ, ବିଜ୍ଞାନରେ 1,16,260 ଜଣ, ବାଣିଜ୍ୟରେ 26,099 ଜଣ ଓ ଧନ୍ଦାମୂଳକରେ 5,791 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ମୋଟ ପରୀକ୍ଷାର୍ଥୀଙ୍କ ମଧ୍ୟରେ 1,99,361 ଜଣ ଛାତ୍ରୀ ଓ 1,86,898 ଜଣ ଛାତ୍ର ରହିଛନ୍ତି।